ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟାର ଗମ୍ଭୀର ରୂପ। ଲଗାଣ ବର୍ଷା ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସଙ୍ଗୀନ। ରାସ୍ତାଘାଟ ଘରଦ୍ୱାର ସବୁଆଡ଼େ ପାଣି ବୁଡ଼ି ରହିଛି। ଲୋକେ ଅଣ୍ଟାଏ ଉଚ୍ଚର ପାଣିରେ ପଶି ଯାଆସ କରୁଥିବା ବେଳେ ସେମାନଙ୍କ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି। ଚଳିତ ବର୍ଷ ବନ୍ୟା କାରଣରୁ 1000ରୁ ଅଧିକ ପ୍ରାଣ ହରାଇ ସାରିଲେଣି। 2010ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ପରେ ପାକିସ୍ତାନରେ ଏହା ସବୁଠୁ ବଡ଼ ବନ୍ୟା। ଏଥିରେ 4 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 3000 କିଲୋମିଟର ରାସ୍ତା ଏବଂ 157ଟି ସେତୁ ନଷ୍ଟ ହୋଇଛି। ପାକିସ୍ତାନର ସିନ୍, ଗିଲଗିତ୍, ବାଲୁଚିସ୍ତାନ ପ୍ରଭୃତି ସ୍ଥାନରେ ବନ୍ୟା ସ୍ଥିତି ଅଧିକ ଖରାପ ରହିଛି। ଏଠାରେ ଲକ୍ଷ ଲକ୍ଷ ଲୋକେ ଭୂମିହୀନ ହୋଇପଡ଼ିଛନ୍ତି। ବନ୍ୟାରେ ଲୋକେ ଫସି ରହିଥିବା ବେଳେ ସେମାନଙ୍କୁ ରିଲିଫ ଓ ଉଦ୍ଧାର ପାଇଁ ସେନାକୁ ନିୟୋଜିତ କରାଯାଇଛି। ସେପରି ପାଣି ଘେରରେ ଥିବା ଲୋକଙ୍କୁ ହେଲିକପ୍ଟର ଜରିଆରେ ଉଦ୍ଧାର କରାଯାଉଛି। ଅନ୍ୟପଟେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ପରେ ପାକିସ୍ତାନ କାଙ୍ଗାଳ ସ୍ଥିତିକୁ ଚାଲି ଆସିଛି। ପାକିସ୍ତାନବାସୀ ଦୁଇ ଓଳି ଖାଇବା ପାଇଁ ଛଟପଟ ହେଉଥିବା ବେଳେ ଏବେ ଅଭାବ ଭିତରେ ମୁଣ୍ଡ ଟେକିଛି ବନ୍ୟା ସମସ୍ୟା। ଅନ୍ୟପଟେ ପାକିସ୍ତାନରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାକୁ ନେଇ ଦୁଃଖ ଓ ସମବେଦନା ପ୍ରକାଶ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ପୀଡ଼ିତ ପରିବାର, ଆହତ ତଥା ପ୍ରଭାବିତଙ୍କ ହୃଦୟରୁ ସମବେଦନା ଜଣାଉଛି ବୋଲି ଟ୍ୱିଟ୍ କରିଛନ୍ତି। ଖୁବ୍ ଶୀଘ୍ର ପରିସ୍ଥିତି ସୁଧୁରିବ ବୋଲି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।